ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ବହୁତ ଦିନ ଯେଉଁ କଳ୍ପନା ଜଳ୍ପନା ଆମେ କହିପାରିବା ଶେଷ ହୋଇଛି, ତ ଯେଉଁ ବି ତାରିଖ ଧାର୍ଯ୍ୟ ହୋଇଥିଲା ତ ବିଲକୁଲ ସେଥିରେ ଆପଣମାନେ ଜାଣିଥିବେ ମୁଁ କାଲି ସନ୍ଧ୍ୟାବେଳେ ଭିଡ଼ିଓ ବନେଇଥିଲି ଅଲରେଡ଼ି, କି ସେ ଡେଟ୍ରେ ଅଲରେଡ଼ି ହୋଇପାରିନି। ଦେଖନ୍ତୁ, ରିଜନ୍ ଆମେ ଦେଖ ରିଜନ୍ ବହୁତ ସାରା ଅଛି, ପଲିଟିକାଲ ରିଜନ୍, ଲିଗାଲ ଏଙ୍ଗଲ, ହଁ, ତ ବହୁତ ପ୍ରକାର ଜିନିଷ ଅଛି ଯେଉଁଥିପାଇଁ କି ଲେଟ୍ ହେଇ ଦେଖନ୍ତୁ ଲେଟ୍ ହେବ ସେଇଟା ବି କେହି ଚାହୁଁନାହାନ୍ତି କି ଲେଟ୍ ହେଉ ବୋଲି, ବଟ୍ କେଉଁଠି ନା କେଉଁଠି ଲିଗାଲ ଲୁପ୍ହୋଲ୍ ଅଛି, ସେମାନେ ସେଇଟାକୁ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଛନ୍ତି, ଯାହାଫଳରେ କି ଡେଟ୍ ଫିକ୍ସ ହୋଇପାରିନି, ମାନେ 1 ତାରିଖଟା ହୋଇପାରିନି। ଦେଖନ୍ତୁ, ଯଦି ଆମେ ପରବର୍ତ୍ତୀ ଡେଟ୍ କଥା କହିବା, ତ ଏପର୍ଯ୍ୟନ୍ତ ଯେଉଁ ତ କେଉଁଠି କୌଣସି ପ୍ରକାର ନିୟମ ଦେଇନି କି ଆଜି ହେବ କି କାଲି ହେବ କ'ଣ ଜିନିଷ, ବଟ୍ ହଁ, ଏପର୍ଯ୍ୟନ୍ତ ସେଇଟା ପୋଷ୍ଟପୋନ୍ ରହିଛି, ସ୍ଥିର କରାଯାଇ ନାହିଁ। ବଟ୍ ତା ମାନେ ନୁହେଁ ଯେ, ଦେଖନ୍ତୁ ମୁଁ କାଲି ବି ସେଇ ଜିନିଷ କହିଥିଲି କି ଏବେ ଦିଲ୍ଲୀର ଇଲେକ୍ସନ୍ ଅଛି 8 ତାରିଖ, ଫେବୃଆରୀ 8, ତ ବଜେଟ୍ ସେସନ୍ ବି ଚାଲିଛି, ତ ସବୁ ଜିନିଷକୁ ଯଦି କନସିଡ଼ର କରାହେବ କେଉଁଠି ନା କେଉଁଠି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଛି ଏବେ ଏଇ କେସ୍ ପାଇଁ, ଠିକ୍ ଅଛି। କାହିଁକିନା ସରକାର ଚାହୁଁନି କୌଣସି ପ୍ରକାର ପ୍ରୋବ୍ଲେମାଟିକ୍ କ୍ରିଏଟ୍ ହେଉ ବୋଲି, ହଁ, କାହିଁକିନା ଦିଲ୍ଲୀର ହିଁ ଅଛି ଇଲେକ୍ସନ୍ ଅଛି, ତ ସେମାନେ ବି ଦିଲ୍ଲୀରେ ଅଛନ୍ତି ସବୁ, ତ ଦିଲ୍ଲୀ ଭଳିଆ ଜାଗାରେ ଯଦି ଛୋଟ ଜାଗାଟା ଯଦି କ'ଣ ଗୋଟେ ଇସ୍ୟୁ ହେବ ତ ବହୁତ ଲୋକ ପଳେଇ ଆସନ୍ତି, ମାନେ ଇଣ୍ଡିଆ ଗେଟ୍ ହେଉ, ରାଷ୍ଟ୍ରପତି ଭବନ ହେଉ, ତାରି ପାଖକୁ, ହେଲା। ତେଣୁ ଏଇସବୁ ଜିନିଷ କେଉଁଠି ନା କେଉଁଠି ଆମେ କହିପାରିବା, ଦ୍ୟାଟ୍ ଇଜ୍ ଦ ରିଜନ୍, ହଁ, ଏଇସବୁ ଜିନିଷ ଲେଟ୍ ହେବାର। ବଟ୍ ହଁ, ନୋ ମୋଷ୍ଟ ପ୍ରୋବାବ୍ଲି ବୋଧେ ଇଲେକ୍ସନ୍ ପରେ କିମ୍ବା ବଜେଟ୍ ସେସନ୍ ତ ସରିବ, ଏବେ ଲେଟ୍ ହେବ କାହିଁକିନା ଏଇଟା ଫାଇନାନ୍ସ ସେସନ୍ ଚାଲିଛି, ତ ଫାଇନାନ୍ସ ସେଇଟା 2-3 ମାସ ଚାଲିବ ଏଇଟା, ତ ସେଇଟା କିଛି ଅସୁବିଧା ନାହିଁ, ଓକେ। ବଟ୍ ମେନ୍ କଥା ଇଲେକ୍ସନ୍ ଅଛି ଦିଲ୍ଲୀରେ ଏବେ, ହଁ, ମୋଷ୍ଟ ପ୍ରୋବାବ୍ଲି ଇଲେକ୍ସନ୍ ପରେ ହିଁ ଏସବୁ ଜିନିଷ କୋର୍ଟ ଯେଉଁ ଅଛି ବୋଧେ ରାୟ ଦେଇପାରେ କ'ଣ ହେଉଛି, ବଟ୍ ଷ୍ଟିଲ୍ ଆମେ ଡେଲି କ'ଣ ଅପଡ଼େଟ୍ ରହୁଛି ଆପଣଙ୍କୁ ଇନଫର୍ମ କରାଉଛୁ, ଠିକ୍ ଅଛି, କାହିଁକିନା ଲାଟେଷ୍ଟ ନ୍ୟୁଜ୍ ପାଇଁ ହିଁ ଆମ ନ୍ୟୁଜ୍ ଜଣାଯାଉଛି ଓଡ଼ିଶାରେ। ତ ଆପଣ ନିଶ୍ଚିତ ଆମ ଚ୍ୟାନେଲ୍କୁ ଫଲୋ କରନ୍ତୁ, ଠିକ୍ ଅଛି, ଆଉ ଲାଇକ୍ ସବସ୍କ୍ରାଇବ୍ ସବସ୍କ୍ରିପ୍ସନ୍ ବି କରନ୍ତୁ। ଯଦି କିଛି ଲେଖିବାର ଅଛି, ଲେଟ୍ କାହିଁକି ହେଲା ତା ବିଷୟରେ ଲେଖନ୍ତୁ। ରଖୁଛି, ନମସ୍କାର।